ଆପଣମାନେ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଏ ସରକାର, ଆପଣମାନେ ତ ସାମ୍ବାଦିକ, ଥରେ ଯାଆନ୍ତୁ, ଭୁବନେଶ୍ୱର କୋର୍ଟ ପାଖକୁ ଯାଆନ୍ତୁ। ଝାରପଡ଼ାରୁ ଯେତେବେଳେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଆସୁଛି ଭୁବନେଶ୍ୱର କୋର୍ଟ, ତାର ବିଚାରଣା ଚାଲିଛି, ସେତେବେଳେ ତାକୁ ସିକ୍ୟୁରିଟି ମାନେ ପ୍ରବଳ ସିକ୍ୟୁରିଟି, ଆଗରେ ଗାଡ଼ି, ପଛରେ ଗାଡ଼ି। ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକ ଯେଉଁ ଅଛନ୍ତି, ଗ୍ୟାଙ୍ଗଷ୍ଟର ଅଛନ୍ତି, ସେ ଯେତେବେଳେ ଯାଉଛନ୍ତି ବ୍ରଜରାଜନଗର କି ଯେତେବେଳେ ଯାଉଛି ଏଠିକି ବା ଆସ୍କା କୋର୍ଟ, ସେତେବେଳେ ତାକୁ ପ୍ରବଳ ସିକ୍ୟୁରିଟି। କିନ୍ତୁ ଏ ସରକାର ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ସିକ୍ୟୁରିଟି ଦେବ, ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକକୁ ସିକ୍ୟୁରିଟି ଦେବ, କିନ୍ତୁ ଏ ସରକାର ନବୀନ ପଟ୍ଟନାୟକଙ୍କୁ ସିକ୍ୟୁରିଟି ପ୍ରତ୍ୟାହାର କରିବ। ଠିକ୍ ଅଛି, ତମେ ଯଦି ସୁରକ୍ଷା ପ୍ରତ୍ୟାହାର, ତମେ ଆଉ କେନ୍ଦ୍ର ସରକାର କାହାକୁ ସିକ୍ୟୁରିଟି ଦେଇଛି ଜାଣିଛନ୍ତି? ରାମ ରହିମକି। ରାମ ରହିମକି ଜେଡ୍ ପ୍ଲସ୍ ସିକ୍ୟୁରିଟି ଦିଆହେଇଛି। ରାମ ରହିମକି, ଯିଏ ଜଣେ ବଳାତ୍କାରୀ ବୋଲି ତାଙ୍କ ନାଁରେ କେସ୍ ଅଛି ଏବଂ ସେ କନଭିକ୍ଟେଡ୍, ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯେଉଁ ରାମ ରହିମ, ତାଙ୍କୁ ଦିଆହେଇଛି ଜେଡ୍ ପ୍ଲସ୍ ସିକ୍ୟୁରିଟି ଏବଂ ତାଙ୍କୁ ଜେଲ୍ରୁ ପ୍ୟାରୋଲରେ ଅଣାହେଲା ଏବଂ କୁହାଗଲା ଯେ ସେଥିପାଇଁ ହରିୟାଣା ଇଲେକ୍ସନ୍ ଜିତିଲେ। ଇଏ ହେଉଛି କେନ୍ଦ୍ର ସରକାର। ଇଏ ହେଉଛନ୍ତି କେନ୍ଦ୍ର ସରକାର। ରାମ ରହିମକୁ ଦେଉଛନ୍ତି ଏମାନେ, ଏଠି ରାଜା ଆଚାର୍ଯ୍ୟ, ବିକ୍ରମ ମଲ୍ଲିକ ମଧ୍ୟ ଦେଉଛନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ସେ ପ୍ରତ୍ୟାହାର କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ପ୍ରତ୍ୟାହାର କଲେ ମଧ୍ୟ ତାଙ୍କର ଯେଉଁ ଅରା ଅଛି, ତାଙ୍କର ଯେଉଁ ସତ୍ୟର, ବଚନବଦ୍ଧତାର ଏବଂ ଅନେଷ୍ଟିର ଯେଉଁ ତେଜ ଅଛି, ଭିତରେ ଅଛି, ତାହା ଗୋଟେ ବଳୟ ସୃଷ୍ଟି କରିଛି। ସେ ବଳୟ ଭିତରକୁ ଯିଏ ଆସିବ, ସେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବ। ନବୀନ ପଟ୍ଟନାୟକ ଦେଖିଲେ ତାଙ୍କୁ ଭଲ ପାଇବେ। ସୁରକ୍ଷା ଦରକାର ନାହିଁ। ଧନ୍ୟବାଦ।